ଓଡ଼ିଶା ରାଜ୍ୟ ଗଠନର ଅନ୍ୟତମ ପୁରୋଧା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆଜି ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ଲାଫିଂ କ୍ଲବ୍ର ସମସ୍ତ ସଦସ୍ୟ, ଗଜପତି ଜିଲ୍ଲା ନାଗରିକ ସଂଘ ବ୍ରହ୍ମପୁର ଓ ପୂଜ୍ୟ ପୂଜା ସମିତି ବ୍ରହ୍ମପୁରର ବହୁ ସଦସ୍ୟ ବ୍ରହ୍ମପୁର ଏମ୍କେସିଜି କଲେଜ ସମ୍ମୁଖରେ ଥିବା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ସ୍ମୃତିଚାରଣ କରିଥିଲେ। ବନ୍ଧୁଗଣ, ଆଜି ମହାରାଜା କୃଷ୍ଣଚନ୍ଦ୍ର ଆଜି ଶ୍ରୀ ଗଜପତି ମହାରାଜଙ୍କର ଶ୍ରଦ୍ଧାଞ୍ଜଳି ଦିବସ। ଏହି ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ସମସ୍ତେ ଏଠି ଉପସ୍ଥିତ ହୋଇଛେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆମେ ପୁଷ୍ପ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି କଲୁ। ବର୍ତ୍ତମାନ ଆମେ ତାଙ୍କର ଜୀବନଧାରା, ସେ ଆମର ଆଧୁନିକ ଓଡ଼ିଶାର ସେ ହେଉଛନ୍ତି ନିର୍ମାତା। ତାଙ୍କୁ ଛାଡ଼ିଦେଲେ ଆମର ହୋଇପାରନ୍ତା ନାହିଁ ସ୍ୱାଧୀନ। ତେଣୁ ସ୍ୱତନ୍ତ୍ର ଓଡ଼ିଶା ସ୍ୱାଧୀନ ହେବା ପାଇଁ କେବଳ ମହାରାଜ ହିଁ ଆମର ପ୍ରକୃତରେ ତାଙ୍କର ଯେଉଁ ପରାକାଷ୍ଠା, ସେଥିଯୋଗୁଁ ହିଁ ଆମର ସ୍ୱାଧୀନତା ଲାଭ କଲା। ଏବଂ ଯେତେବେଳେ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ, ତା'ର କିଛି ଦିନ ପରେ ଇଏ ଜନ୍ମଗ୍ରହଣ କଲେ। ସତେକି ମଧୁସୂଦନ ଦାସ କହିଲେ ଯେ ମୁଁ କରିବା ସଙ୍ଗେ ସଙ୍ଗେ ମୋର ଜଣେ ସାଙ୍ଗ ଅଛନ୍ତି, ଆସିବେ, ନିଶ୍ଚିତ ଓଡ଼ିଶା ସ୍ୱାଧୀନ ହେବ। ସେ ସମୟର କଥା କହୁଛି। ବର୍ତ୍ତମାନ ଆମର ଉତ୍କଳ ସମ୍ମିଳନୀ ଯେତେବେଳେ ଷ୍ଟାର୍ଟ ହେଲା 13-14 ମସିହାରେ, ସେ କ'ଣ ପାଠ ପଢ଼ିକିରି ମାନ୍ଦ୍ରାଜରୁ ଆସିଲେ ଏବଂ ତାଙ୍କ ସହିତ ମିଶିଲେ, ଗୋଲ୍ ଟେବୁଲ 2-3 ଥର ବସେଇଲେ ଏବଂ ସେ ଗୋଲ୍ ଟେବୁଲ ବୈଠକରେ ଉପସ୍ଥିତ ହୋଇ ଆମର ଯାହା ଦାବି, ଓଡ଼ିଶାର 4 ପ୍ରଦେଶରେ ଆମର ବିଭାଜିକରଣ ହୋଇକିରି ଥିଲା ଆମ ଓଡ଼ିଶାଟାକୁ, ତାକୁ ସେ ବିଚ୍ଛିନ୍ନାଞ୍ଚଳକୁ ସମସ୍ତଙ୍କୁ ଏକତ୍ରୀକରଣ କରିବା ପାଇଁ ଏହି ଆମର ମହାରାଜ ଇଏ ଏତେ ମାତ୍ରାରେ ସେ ପରିଶ୍ରମ କରିଥିଲେ ଯେ ତାଙ୍କର ଯେଉଁ 25 ଲକ୍ଷ ଟଙ୍କା ତାଙ୍କର ଯେଉଁ ରାଜକୋଷରୁ ମଧ୍ୟ ସେ ଦାନ କରିଦେଲେ, ଯେ ଏଥିପାଇଁ ବୋଲି ଯେ ଓଡ଼ିଶାର ଏକତ୍ରୀକରଣ କରିବା ପାଇଁ ସେ ଏତେ ଉଦ୍ବୁଦ୍ଧ ହୋଇଥିଲେ। ଏବଂ ସେ ଆମର ଏଇ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚେ ଅଛେ, ସେଠି ମଧ୍ୟ ସେ ତାଙ୍କର ହେଉଛନ୍ତି ଅବଦାନ। ତାଙ୍କର ଅବଦାନ ବହୁତ ଅଛି। ସେ ଅବଦାନ ଭିତରେ କେବଳ ଏଇଟା ନୁହଁ, ଉତ୍କଳ ୟୁନିଭର୍ସିଟି ଅବଦାନ ଏବଂ ଗବେଷଣାଗାର ଅବଦାନ ଏବଂ ମେଡ଼ିକାଲ କଲେଜ ଅବଦାନ, ସବୁ ଅବଦାନ ତାଙ୍କରି ରହିଛି। ତେଣୁ ତାଙ୍କୁ ଆଜି ମନେ ପକାଇବା ପାଇଁ, ତାଙ୍କର ଅମର ଆତ୍ମାଙ୍କୁ ଆଜି ଆମେ ଇଏ କରିବା ପାଇଁ, ଆନନ୍ଦ ଦେବା ପାଇଁ ଆମେ ଗୋଟିଏ କଥା କରିବା, ଯେ ବର୍ତ୍ତମାନ ଯେଉଁ କୋଟିଆ ଆମର ସଂଘର୍ଷ ଚାଲିଛି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ, ଯଦି କୋଟିଆକୁ ଆମେ ଓଡ଼ିଶା ସହିତ ମିଶାଇ ପାରିଲେ, ତାହେଲେ ସେଇ ଅମର ଆତ୍ମା ଅତି ମାତ୍ରାରେ ଶାନ୍ତି ପାଇବ। ଏତିକି ହେଉଛି ମୋର ଶେଷ ନିବେଦନ। ଗଜପତି ଆମର ବରହମପୁର ହସ କ୍ଲବର ସଦସ୍ୟ, ଆଉ ଆମେ ବର୍ତ୍ତମାନ ଆମର କ୍ଲବ ଆମର ଆମର ଇଏ ଗଞ୍ଜାମ ପରିସରରେ, ଏହି ପରିସରରେ ଆଜି ପୁଷ୍ପମାଳ ଦେଇକି କଲୁ। ଆମର ପ୍ରେସିଡ଼େଣ୍ଟ, ଭାଇସ୍ ପ୍ରେସିଡ଼େଣ୍ଟ ସେ ପୁଷ୍ପମାଳ ଦେଲେ। ଆଉ ମହାରାଜାଙ୍କ ବିଷୟରେ ମୁଁ ଆଉ ଅଧିକ କ'ଣ କହିବି। ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ଓଡ଼ିଶା ଭାଷା ଉପରେ ସେ କରିକି ଇଏ ମାନଙ୍କ ସହିତ ଲଢ଼ିକିରି ଇଏ ଆମର ସ୍ୱାଧୀନ ଭାତ ଆଣିଛନ୍ତି। ଗଜପତି ମହାରାଜାଙ୍କ ଗଜପତି ମହାରାଜା ଆଜି ତାଙ୍କରି ଜାଗାରେ ଆମେ ଛିଡ଼ା ହେଇଛୁ ଆଜି ଯାହାର ତ୍ୟାଗ ଦାନ ଅବଦାନରେ ଆମେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଛନ୍ତି। ସେ ମହାଶୟଙ୍କର ଅବଦାନ ବଖାଣିବା ଆମ ପାଖରେ ନାହିଁ। ସେ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି। ଯଦିଓ ଆଜି ତାଙ୍କର ତିରୋଧାନ ଦିବସ, କିନ୍ତୁ ଆମେ ସବୁବେଳେ ତାଙ୍କୁ ମନେ ରଖିବୁ, ରଖିଛୁ, ରଖିଥିବୁ ମଧ୍ୟ। ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଛିଡ଼ା ହେଇ ଆପଣଙ୍କ ସମ୍ମୁଖରେ ତାଙ୍କ ବିଷୟରେ କହୁଛି, ସେ ଜାଗା ବି ତାଙ୍କର, ସେ ଖାଲି ସେଥିରେ ସେ ଏତେ ସାଧାରଣ ଗଜପତି ହେଲେ ବି ସେ ଏତେ ସାଧାରଣ ସାଧାରଣ ଜନତାଙ୍କ ପାଇଁ କୃଷି, ଆଜି ଆମର କୃଷିର ଉନ୍ନତି ପାଇଁ ସେ କରିଛନ୍ତି, ବୈଷୟିକ ଇଏ କରିଛନ୍ତି,
ତା ସହିତ ଶିକ୍ଷା ସଂସ୍କୃତି ଉତ୍କଳ ବିଶ୍ୱବିଦ୍ୟାଳୟ କରିଛନ୍ତି ଏବଂ କୃଷକମାନଙ୍କ ପାଇଁ ଯାହା କରିଛନ୍ତି ଧାନ ଗବେଷଣା କେନ୍ଦ୍ର ତାହା ସମସ୍ତଙ୍କ ମନରେ ରହିବ। ଏତଦ୍ ବ୍ୟତୀତ ଜଳସେଚନ କ'ଣ ନ କରିଛନ୍ତି ସେ, ତେଣୁ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି ରହିବେ, ଏହା ହିଁ ଆମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ବଂଶୀଧର ଭୂୟାଁ ସଭାପତି ପୂଜ୍ୟ ପୂଜା ସମିତି। ଆଜ୍ଞା, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଶ୍ରାଦ୍ଧ ଦିବସ, ତୀର୍ଥଧାନ ଦିବସ। ଏ ତୀର୍ଥଧାନ ଦିବସରେ ତାଙ୍କର ଯେଉଁ ଓଡ଼ିଆମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ, ତାଙ୍କର ଗୋଟେ ମହାରାଜା ହେଇକରି ସେ ଯେଉଁ ପ୍ରଜାମାନଙ୍କ ପ୍ରତି ଯେଉଁ ସ୍ନେହ ଥିଲା, ତାଙ୍କର ସମସ୍ତ ଧନ, ସମସ୍ତଙ୍କ ସମୟ, ସମସ୍ତ ଆପଣଙ୍କ ଦେଶର ତ୍ୟାଗ ସିଏ ଦେଇକରି ଆମର ଯେଉଁ ଓଡ଼ିଶା ପାଇଁ ସ୍ୱତନ୍ତ୍ର କରିଦେଇଛନ୍ତି। ଭାଷା ଭିତ୍ତିକ ଆନ୍ଦୋଳନ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଭିତ୍ତିକ ଆମର ସାହିତ୍ୟ ଓଡ଼ିଆ ଭିତ୍ତିକ ଯେଉଁ ରାଜ୍ୟ ଶେଷକୁ ସେ ଆମର ଜୟ କରିଛନ୍ତି। ସେ ଆମର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଉଦ୍ୟୋକ୍ତା, ମୁଖ୍ୟ ସଂଗ୍ରାମ ହେଇକିରି ଜୟ କରିଛନ୍ତି। ସେଥିପାଇଁ ତାଙ୍କ ଆମର ଓଡ଼ିଆ ସମାଜ ଚିରଦିନ ପାଇଁ କେ ଭୁଲି ପାରିବନି। ମୁଁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ। ଆଜି କୃଷ୍ଣଚନ୍ଦ୍ର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ତୀର୍ଥଧାନ ଦିବସ। ଆପଣ ଜାଣନ୍ତି ଓଡ଼ିଶାର ନବନିର୍ମାତା ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନ ଜାଣିକି ସେ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ଚିରସ୍ମରଣ ହୋଇ ରହିବ। ଯଦି କୃଷ୍ଣଚନ୍ଦ୍ର ଗଜପତି ନଥାନ୍ତେ, ହୁଏତ ଆଜି ଆମେ ଓଡ଼ିଶା ଏକ ଓଡ଼ିଆ ରାଜ୍ୟ ହିସାବରେ ଆମେ ସ୍ୱପ୍ନ ଭିତରେ ରହିଯାଇଥାନ୍ତା। ସେ ନିଜେ ନିଜର ସମସ୍ତ ଜୀବନକୁ ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ ବିନିଯୋଗ କରିଥିଲେ। ଖୁବ୍ କମ୍ ବୟସରେ ସେ ରାଜା ହେବା, ପିତାଙ୍କୁ ହରେଇକି ରାଜା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦେଖିଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଭିନ୍ନ ପ୍ରଦେଶରେ ରହିଥିଲେ, ସେହି ସମୟରେ ମାଡ୍ରାସରେ କିଛି ଅଞ୍ଚଳ, ସେହି ସମୟରେ ଏପଟେ ମେଦିନୀପୁରରେ କିଛି ଅଞ୍ଚଳ ରହିଯାଇଥିଲା, ସେପଟେ ପଶ୍ଚିମ ପଟରେ ଝାଡ଼ଖଣ୍ଡ ପଟେ ମଧ୍ୟ କିଛି ରହିଯାଇଥିଲା। ଏସବୁ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ସେଇଥିପାଇଁ ସେ ଉତ୍କଳ ସମ୍ମିଳନୀ ଗଠନ କରି ପାରଳାଖେମୁଣ୍ଡରେ 2000 ସେହି ସମୟର ବିଭିନ୍ନ ରାଜା ଏବଂ ଅତିଥିମାନଙ୍କୁ ଡାକି ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଲଣ୍ଡନ ଯାଇକରି ଲଣ୍ଡନର ପ୍ରଜାଙ୍କ ପାଖରେ ଦେଖାଇଥିଲେ ପାରଳାଖେମୁଣ୍ଡର କୃତିତ୍ୱ କ'ଣ। ପାରଳାଖେମୁଣ୍ଡରେ ଏକ ଐତିହାସିକ ସମ୍ପନ୍ନ ରାଜ୍ୟ ଏବଂ ସେଥିରେ ବିଭିନ୍ନ ପ୍ରକାର ଇଏ ରହିଛନ୍ତି, କୁଶଳୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟର ଆବଶ୍ୟକତା ରହିଛି। ତାପରେ ଇଂଲଣ୍ଡର ସାଇମନ୍ କମିଶନ ପଠାଇଥିଲେ। ସାଇମନ୍ କମିଶନ ସେହି ସମୟରେ ଯେତେବେଳେ ସମଗ୍ର ବ୍ରିଟିଶଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲା ଆମର ଜାତୀୟ କଂଗ୍ରେସ, କଂଗ୍ରେସ ଗୋ ବ୍ୟାକ୍ ସାଇମନ୍ କହିଲାବେଳେ ତା'ର ସୁଯୋଗ ନେଇ କୃଷ୍ଣଚନ୍ଦ୍ର ଗଜପତି ଏବଂ ମଧୁବାବୁ ମିଶ୍ରିକ ତାଙ୍କୁ ଓଡ଼ିଶା ଆଣିଥିଲେ ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଡ୍ରାଫ୍ଟିଂ ହୋଇଥିଲା ସେ ଡ୍ରାଫ୍ଟିଂ ନିଜେ ମଧୁବାବୁ ଲେଖିଥିଲେ ଏବଂ ସେହି ଆଧାରରେ ହିଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଛି। ତେଣୁ ସେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଆମର ଯେତେ ସବୁ ଉନ୍ନତି ହୋଇଛି ତା'ର ସେ ପରିକଳ୍ପନା କରିଥିଲେ ଏବଂ ଏହିଭଳି ଗୋଟେ ଯୋଗଜନ୍ମା ଇତିହାସରେ ବର୍ଣ୍ଣାକ୍ଷର ଲିପିବଦ୍ଧ ରହିବେ। ତେଣୁ ପ୍ରତ୍ୟେକ ଓଡ଼ିଆ ଆଜି ଆମେ ଗର୍ବ କରିବା ଯେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଲାଗି ଆଜି ଆମେ ଏହି ସ୍ୱତନ୍ତ୍ର ପ୍ରଦେଶର ସ୍ୱପ୍ନ ଆମେ ଦେଖୁଛେ ଏବଂ ଉପଭୋଗ କରୁଛେ। ତେଣୁ ଭଗବାନ ସେ ଯେଉଁଠି ଥାଆନ୍ତୁ ଉତ୍କଳୀୟମାନଙ୍କ ପ୍ରତି ଆଶୀର୍ବାଦ କରନ୍ତୁ ଏବଂ ଆମେ ତାଙ୍କର ପ୍ରତିସ୍ମରଣ ଦିବସରେ ତାଙ୍କ ଆମେ ମନେ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ସମସ୍ତଙ୍କୁ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।